ହାଏ ପିଲାମାନେ, କେମିତି ଅଛ? ଏହି ନୂଆ ଚ୍ୟାନେଲରେ ତମ ସଭିଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପୃଥିବୀରେ ଆତଙ୍କ ମଚାଇଥିବା କରୋନା ଭାଇରସ ଉପରେ। କରୋନା ଭାଇରସ ସମ୍ପ୍ରତି ମନୁଷ୍ୟ ସମାଜ ପାଇଁ ଏକ ନୂତନ ଶବ୍ଦ। ଏହି ଶବ୍ଦ ମନୁଷ୍ୟ ମନରେ ଭୟର ଭାବନା ଉଦ୍ରେକ କରେ। କରୋନା ଭାଇରସ ଯୋଗୁଁ ହେଉଥିବା ରୋଗକୁ କୋଭିଡ-19 କୁହାଯାଏ। ଏହାର ପୁରା ନାମ କରୋନା ଭାଇରସ ଡିଜିଜ୍ 2019। ଏହା ଏକ ସଂକ୍ରାମକ ବ୍ୟାଧି ହୋଇଥିବାରୁ ଅତି ସହଜରେ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟକୁ ସଂକ୍ରମଣ ହୋଇପାରେ। ଏ ଯାବତ୍ ଏହାର ସମ୍ପୂର୍ଣ୍ଣ ନିରାକରଣ ନିମିତ୍ତ ବିଶ୍ୱରେ କୌଣସି ନିର୍ଦ୍ଦିଷ୍ଟ ଔଷଧ ତିଆରି ହୋଇପାରିନାହିଁ। ସେଥିପାଇଁ ଏହି ରୋଗ ସମଗ୍ର ବିଶ୍ୱରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ଆମେ ଜାଣିବା ଏହି ରୋଗର ସୃଷ୍ଟି କେଉଁଠାରୁ ହୋଇଛି। ଏହି ରୋଗ ପ୍ରଥମେ ଚୀନର ଉହାନ ସହରରୁ ଡିସେମ୍ବର 2019ରେ ଆରମ୍ଭ ହୋଇ ପ୍ରାୟତଃ ବିଶ୍ୱର ସମସ୍ତ ଦେଶକୁ ସଂକ୍ରମଣ କରିସାରିଲାଣି। ଆମ ଭାରତରେ 30 ଜାନୁଆରୀ 2020ରେ କେରଳ ସହରରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏହା ଦେଶର ସମସ୍ତ ରାଜ୍ୟକୁ ସଂକ୍ରମଣ କରିସାରିଲାଣି। ଏହି ଭାଇରସ ଏତେ କ୍ଷୁଦ୍ର ଯେ ସଂକ୍ରମଣ ମଣିଷ ପାଇଁ ବିପଦ ସୃଷ୍ଟି କରିଛି। ଏବେ ଆମେ ଜାଣିବା ଏହି ରୋଗର ଲକ୍ଷଣ ସବୁ କଣ କଣ। କୋଭିଡ-19 ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଏହାର ଲକ୍ଷଣ ସାଧାରଣ ଥଣ୍ଡା ଜ୍ୱର ପରି ହୋଇଥାଏ। ଯଦି ଜଣେ ବ୍ୟକ୍ତି କରୋନା ଭାଇରସ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ତେବେ ଏହାର ଲକ୍ଷଣ 2ରୁ 14 ଦିନ ମଧ୍ୟରେ ପ୍ରକାଶ ପାଏ। ରୋଗୀକୁ କଫ ଓ କାଶ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରେ। ମାଂସପେଶୀ ଯନ୍ତ୍ରଣା ହୁଏ। ଖାଦ୍ୟ ଅରୁଚି ଲାଗେ ଓ ଗଳାରେ କଷ୍ଟ ହୁଏ। କରୋନା ଭାଇରସ ଯୌନ ସଂକ୍ରମଣ ରୋଗ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ହୁ ଜଣାଇଅଛି ଯେ ଏହା ଗୃହପାଳିତ ପଶୁପକ୍ଷୀଙ୍କୁ ବ୍ୟାପିନଥାଏ। ଏହି ଭୂତାଣୁ ରୋଗୀ ସ୍ପର୍ଶ କରିଥିବା ଜିନିଷ, ରୋଗୀର କାଶ ଓ ଛିଙ୍କ ଦ୍ୱାରା ବ୍ୟାପିଥାଏ। ସେଥିପାଇଁ ସର୍ବସାଧାରଣ ସ୍ଥାନ ଯଥା ଧର୍ମାନୁଷ୍ଠାନ, ବଜାର, ସିନେମା ହଲ, ଭୋଜିଭାତ ସ୍ଥାନମାନଙ୍କରେ ଏହାର ଭୟାବହତା ଅଧିକ। ତେଣୁ ସଚେତନକୁ ଆଖିରେ ରଖି ସରକାର ରୋଗୀମାନଙ୍କ ସଂଖ୍ୟା ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ 3ଟି ଜୋନ୍ ଯଥା red zone, orange zone, green ଜୋନ୍ରେ ବିଭକ୍ତ କରି ବିଭିନ୍ନ କଟକଣା ଲଗାଇଛନ୍ତି। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବିଶ୍ୱରେ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କେତେକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ପ୍ରଥମ, ପ୍ରତି 30 ମିନିଟରେ ହାତକୁ ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଯଦି ସାବୁନ ପାଣି ନାହିଁ, ସାନିଟାଇଜର ବ୍ୟବହାର କରନ୍ତୁ। ହାତକୁ ନ ଧୋଇ ଆଖି, ନାକ ଓ ପାଟିରେ ହାତ ଲଗାନ୍ତୁ ନାହିଁ। ଅଯଥା ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଦରକାର ପଡ଼େ, ତାହେଲେ ମାସ୍କ ପିନ୍ଧି ବାହାରନ୍ତୁ। କୌଣସି ବ୍ୟକ୍ତିକୁ ସ୍ପର୍ଶ କରନ୍ତୁ ନାହିଁ। କଥା ହେଲା ବେଳେ 1ରୁ 2 ମିଟର ବ୍ୟବଧାନ ରଖନ୍ତୁ। ଯଦି ଆପଣଙ୍କୁ ସାମାନ୍ୟ ଥଣ୍ଡା ବା ଛିଙ୍କ ହେଉଛି, ଭଲ ନ ହେବା ଯାଏ ସଙ୍ଗରୋଧ ଭାବରେ ଘରେ ରୁହନ୍ତୁ। ଯଦି ଥଣ୍ଡା ଭଲ ନ ହୁଏ, ଡାକ୍ତରଙ୍କ ପରାମର୍ଶ କରନ୍ତୁ। କରୋନା ଭାଇରସ ଏକ ଥଣ୍ଡା ଜନିତ ରୋଗ ହୋଇଥିବାରୁ ସର୍ବଦା ଆପଣମାନେ ଗରମ ଚିକିତ୍ସାରେ ରୁହନ୍ତୁ। ମଝିରେ ମଝିରେ ଉଷୁମ ପାଣି ଓ ଚା ସେବନ କରନ୍ତୁ। ଶେଷ କଥା, ଯୁଗ ପରେ ଯୁଗ ଦେଇ ମନୁଷ୍ୟ ବହୁ ଘାତ ପ୍ରତିଘାତ ସହି ନିଜର ମେରୁଦଣ୍ଡ ସାଷ୍ଟାଙ୍ଗ କରି ଆଗକୁ ବଢ଼ି ଚାଲେ। ସମୟ ଓ ପରିସ୍ଥିତି ସହ ସଂଘର୍ଷ କରି ମନୁଷ୍ୟ ଉନ୍ନତି ମାର୍ଗରେ ଗତି କରେ। ଏହି ରୋଗକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ତଥାପି ବୈଜ୍ଞାନିକମାନେ ଏଯାବତ୍ ଉପଯୁକ୍ତ ଔଷଧ ଆବିଷ୍କାର କରିପାରି ନାହାନ୍ତି। ଏହା ସତ୍ତ୍ୱେ ଯେପର୍ଯ୍ୟନ୍ତ ଜନସାଧାରଣ ଏହି ରୋଗର ମାରାତ୍ମକତା ସମ୍ପର୍କରେ ଅବଗତ ନ ହୋଇ ନିଜକୁ ସଚେତନ ନ କରାଇଛନ୍ତି, ସେପର୍ଯ୍ୟନ୍ତ ଏହା ସମଗ୍ର ବିଶ୍ୱ ପାଇଁ ଏକ ଆତଙ୍କ ହୋଇ ରହିଛି। ଏହି ରଚନାଟି ତମ ସମସ୍ତଙ୍କୁ କେମିତି ଲାଗିଲା, ତାହା କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଏବଂ ନେକ୍ସଟ ଥର ପାଇଁ ତମକୁ କୋଉ ଏସେ ଦରକାର, ମୋତେ କମେଣ୍ଟ କରିବେ, ଯାହାଫଳରେ ମୁଁ ତାହା ତମମାନଙ୍କ ନିକଟରେ ଅତି ଶୀଘ୍ର ପହଞ୍ଚାଇବାକୁ